ଲବ ଯଦି ତା ସ୍ତ୍ରୀକୁ ଏତେ କଷ୍ଟ ଦେଉଥିଲା ତାହେଲେ ଆଗରୁ ଗଣମାଧ୍ୟମକୁ କିମ୍ବା ପୋଲିସ କେସ୍ କିମ୍ବା କୋର୍ଟ କଚେରୀକୁ ଦ୍ୱାରସ୍ଥ ହେଲାନି କାହିଁକି? ଆଉ ସେ ଝିଅଟି ଯେଉଁ ସୁଇସାଇଡ଼୍ କରିଦେଲା, ସେ ସୁଇସାଇଡ଼୍ କରିଦେଲା କ'ଣ ସମାଧାନ ହେଇଗଲା? ବଞ୍ଚିକି ଲଢ଼ି ପାରିଥାନ୍ତା କେସ୍। ଯଦି ତାକୁ ଅତ୍ୟାଚାର କରୁଥିଲା, ନିର୍ଯାତନା ଦେଉଥିଲା, ସେ ବଞ୍ଚିକି ଲଢ଼ିଥାନ୍ତା। ସୁଇସାଇଡ଼୍ ହେଇଗଲେ କିମ୍ବା ମରିଗଲେ କ'ଣ ସମାଧାନ ହେଇପାରିବ? ଏଇ ଘଟଣାଟି ସମସ୍ତେ ଜାଣିସାରିବେଣି। ଓଡ଼ିଶା ମାଟିର ଲବ ଆଉ ଆଦିବାସୀରୁ ସେ ଆସନ୍ତି, ଆଉ ବହୁତ କଷ୍ଟ କରି ତାଙ୍କ ପରିଚୟ ବି ସେ ବନେଇଥିଲେ। ସତରେ ପରିଚୟକୁ ବନେଇବାଟା ଯେତେ କଷ୍ଟ ନାହିଁ, ପରିଚୟକୁ ବଞ୍ଚାଇ ରଖିବା ତାଠୁ ଅଧିକ କଷ୍ଟ। ଯେତେବେଳେ ଅଜାଣତରେ କିମ୍ବା ଜାଣତରେ ଭୁଲ ହୋଇଯାଏ, ନିଜ ଲୋକମାନେ ପଛପଟୁ ଗୋଡ଼କୁ ଟାଣନ୍ତି। ଆଜିକା ଡେଟ୍ରେ ସୁଇସାଇଡ଼୍ କମନ୍ ହେଇଗଲାଣି। ଯଦି କିଏ କାହାକୁ ଧୋକା ଦେଲା, କିଏ କାହାକୁ ମିସବିହେଭ୍ କଲା, କିଏ ତାକୁ ନିର୍ଯାତନା ଦେଲା, ସୁଇସାଇଡ଼୍ କରିବା କମନ୍ ହେଇଗଲାଣି। ସୁଇସାଇଡ଼୍ ସମାଧାନ ନୁହେଁ। ଏଇ ସୁଇସାଇଡ଼୍ରେ ଆମକୁ ଲଢ଼ିବାର ଅଛି, ନ୍ୟାୟ ମିଳିବାର ଅଛି, ନିଜ ହକ୍ ପାଇଁ, ନିଜ ପାଇଁ ଲଢ଼ିବାର ଅଛି। ମରିଗଲେ କିମ୍ବା ସୁଇସାଇଡ଼୍ କରିଦେଲେ ତାହା ନ୍ୟାୟ ମିଳିଯିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ତାହା ଭୁଲ। ଯିଏ ସୁଇସାଇଡ଼୍ କରୁଛି ତାର ବି ଭୁଲ ଥିବ, ସେଥିପାଇଁ ସୁଇସାଇଡ଼୍ କରୁଛି। ନହେଲେ ସୁଇସାଇଡ଼୍ କାହିଁ କରିବ ସେ? ଯଦି ବଞ୍ଚିଥାଇକି ଯଦି କେସ୍ ଟିକେ ଲଢ଼ିପାରୁନି, ନ୍ୟାୟ ମିଳିପାରୁନି, ମରିଯିବାଟା କ'ଣ ସବୁଠୁ ଭଲ? ସେ ଝିଅଟି ଯଦି ବଞ୍ଚିକି ଲଢ଼ିଥାନ୍ତା, ତାକୁ ନ୍ୟାୟ ମିଳିଥାନ୍ତା, ଆଉ ତା ଆତ୍ମାକୁ ଶାନ୍ତି ମିଳିଥାନ୍ତା। ଶେଷରେ ଆଉ ଗୋଟିଏ କଥା, ଯଦି ଗୋଟେ ଝିଅ ପୁଅ ପାଇଁ ମରିଯାଉଛି, ତାହେଲେ ସେ ପୁଅଟିର ଭୁଲ। ଆମକୁ ଏମିତି ନେଗେଟିଭ୍ ଚିନ୍ତାଧାରା ବଦଳାଇବାର ଅଛି, ଆଉ ଲଢ଼ିବାର ଅଛି। ମରିଯିବାଟା ସବୁଠୁ ଭଲ ଉପାୟ ନୁହେଁ।